ମକର ଯାତ୍ରା ପାଇଁକି ମାଗଣା ପାଇଁ ଆସିଛନ୍ତି। ସୋ ହ୍ୟାଲୋ ଫ୍ରେଣ୍ଡ, ଏଇଠୁ ମୋର ଷ୍ଟାର୍ଟ ହେଲା ବ୍ଲଗ୍, ସେକେଣ୍ଡ ବ୍ଲଗ୍। ଫାର୍ଷ୍ଟ ବ୍ଲଗ୍ ତ ମୁଁ କରିଥିଲି, ଏବେ ସେକେଣ୍ଡ ବ୍ଲଗ୍ କରୁଛି। ଏଇଟା ତ ମୁଁ ଆଗରୁ ସୁଟ୍ କରିଥିଲି, ସେଇଟାକୁ ମୁଁ ସେଟ୍ କରିକି ଦେଖାଇ ଦେଉଛି। ଆଉ ଆମେ ଘରକୁ ଚାଲିଲୁ। ଘରେ ବର୍ତ୍ତମାନ ଆସିଛନ୍ତି ମାଗଣା କରିବା ପାଇଁ, ମକର ଯାତ୍ରା ପାଇଁକି। ସେମାନେ ବର୍ତ୍ତମାନ ଆମ ଘରକୁ ଆସିଗଲେଣି। ଆଉ ମୁଁ ସେଥିପାଇଁ ଚାଉଳ ଆଉ ପଇସା ଆଗରୁ ସଜ କରିକି ରଖିଦେଇଥିଲି। ରଖି ସାରିକି ସେମାନେ ଗୀତ ଫିତ ଗାଇଲେ, ଗାଇକିନା ତାପରେ ଦେଇଦେଲି। ମୁଁ ଟିକେ ମୁଣ୍ଡିଆ ମାରିଦେଲି। ତାପରେ ସେମାନେ ତାଙ୍କର ପୁଣି ମାଗଣା କରିବା ପାଇଁ ବାହାରି ପଡ଼ିଲେ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତେବେ ସବସ୍କ୍ରାଇବ୍ ଆଉ ଲାଇକ୍ କରିବା ପାଇଁ ଭୁଲନ୍ତୁ ନାହିଁ, କାରଣ ନେକ୍ସଟ ଭିଡ଼ିଓରେ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବାକୁ ଯାଉଛି। ଆପଣମାନେ ଜଲ୍ଦି ସବସ୍କ୍ରାଇବ୍ କରି ତାପରେ ଦେଖାହେବ ନେକ୍ସଟ ବ୍ଲଗ୍ରେ। ବାଏ ବାଏ।